ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଜ ବହୁତ ଖୁସି ହେଇଯାଉଥିବ, କାହିଁକିନା ସେ ରାନୀକୁ ରାଘବ ହାତରୁ ମୁକୁଳେଇକି ନେଇ ଆସିଥିବ। ଏକ ମନ୍ଦିରରେ ଆଣିକି ସେ ରାନୀକୁ ତା ମନ ଖୋଲା ମନ କଥା ଖୋଲି କହିଦେଉଥିବ। ସେ ରାନୀକୁ ବହୁତ ଭଲ ପାଏ ଆଉ ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛି। ରାନୀ ଏସବୁ କଥା ଶୁଣି ଆଶ୍ଚର୍ଯ୍ୟ ହେଇକି ଦେଖୁଥିବ ଆଉ ସିନ୍ଦୁର, ହଠାତ୍ କରି ସିନ୍ଦୁର ଆଣି ରାନୀ ମଥାରେ ଲଗାଇବାକୁ ଲାଗିବ। କିନ୍ତୁ ରାନୀ ଏସବୁ କିଛି ବୁଝିପାରୁନଥିବ। ସେ ପୁରା ଷ୍ଟାଚୁ ହୋଇ ଛିଡ଼ା ହୋଇଥିବ। ମନେ ମନେ ରାଜ ତାକୁ, ରାନୀକୁ କହିଯିବେ, "ଦେଖ ରାନୀ, ଆଜି ଏଇ ସିନ୍ଦୁର ହିଁ ତୁମର ପରିଚୟ ଦେବ। ଏଇ ସିନ୍ଦୁର ହିଁ ତୁମ ସୌଭାଗ୍ୟ ଆଉ ତୁମ ସିନ୍ଥିକୁ ଭରିଦେବ। ଆଉ ମୁଁ ଆଜି ଏଇ ମନ୍ଦିରରେ ଛିଡ଼ା ହେଇକି କହୁଛି କି ଯେ ମୁଁ ଏଇ ପ୍ରତିଜ୍ଞା ନେଉଛି, ଠିକ୍ 7 ଦିନ ଭିତରେ ମୁଁ ତୁମକୁ ମୋର ଆଉ ମୋ ଭଲ ପାଇବାର ସବୁଦିନ ପାଇଁ ତୁମକୁ ମୁଁ 7 ଦିନ ପରେ ମୋ ଘରକୁ ନେଇଯିବି" କହି, ଏମିତି କହି ରାନୀ ରାଜ ରାଜ ରାନୀ ମଥାରେ ସିନ୍ଦୁର ପିନ୍ଧେଇ ଦେଉଥିବ। ସିନ୍ଦୁର ପିନ୍ଧେଇ ଦେଲା ପରେ ରାଜ ବହୁତ ଖୁସି ହେଇଯାଉଥିବ। କହିବ, "ରାନୀ, ଆଜି ମୁଁ ଦୁନିଆର ସବୁଠୁ ବେଶୀ ଖୁସି ଆଉ ବହୁତ ଖୁସି ମୋତେ ଲାଗୁଛି। ଆଉ ଏତେ ଖୁସି ଯେ ମୁଁ ସେଇଟା କଳ୍ପନା ବି କରିପାରିବିନି, କାହିଁକି ନା ମୁଁ ଆଜି ତୁମକୁ ମୋ ପାଖରେ ପାଇଯାଇଛି ଆଉ ତୁମକୁ ପାଇ ମୁଁ ବହୁତ ଖୁସି। ଠିକ୍ 7 ଦିନ, 7 ଦିନ ପରେ ମୁଁ ତୁମ ଘରକୁ ନିଶ୍ଚୟ ଯିବି ଆଉ ତୁମକୁ ସେଠୁ ନେଇ ଆସିବି।" ରାନୀ ବାହା ହେଇସାରିଲା ପରେ ସେ ତା ପଛ କଥା ସବୁ ଭାବୁଥିବ। ସେ କେମିତି ଜଗନ୍ନାଥଙ୍କ ପାଖରେ ସେ ରାଜ ଆଉ ବ୍ରାହ୍ମଣ ଯେମିତି ରାଜ ଆଉ ରାନୀର ପ୍ରତିଜ୍ଞା, ପ୍ରତିଶ୍ରୁତି ଦେଇଥିଲେ, ସେସବୁ ବିଷୟରେ ଭାବୁଥିବ। ରାନୀ ମୁହଁରେ ବି ହସ ଫୁଟିବାକୁ ଲାଗିବ ରାଜଙ୍କ କଥା ଶୁଣି ଯେ ରାଜ ତାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କୁ ସ୍ତ୍ରୀ କରି ନେଇ ରଖିବାକୁ ଚାହୁଁଛି ବୋଲି। ରାଜ ଏସବୁ କଥା କହିକି ରାନୀକୁ ସାନ୍ତ୍ୱନା ଦେଉଥିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ଏ ଷ୍ଟୋରିଟି ଇଣ୍ଟରେଷ୍ଟିଂ ହେବ ନା ୟାଙ୍କ ଭିତରେ ପୁଣି ଆଉ କିଏ ଆସିବ?